ହ୍ୟାଲୋ ହାଏ ସାଙ୍ଗମାନେ, ଶୁଭ ସକାଳ। ମୋ ମା ତାର ମାଛ କାଟିବାକୁ ବସିଗଲାଣି। ଦେଖନ୍ତୁ ମୋ ମମି ମାଛ କାଟେ। ଆଜି ମୋ ମମି ବାହାରିଛି ଯିବ ବୋଲି ଜାଗାକୁ, ତ ସେଥିଲାଗି ମୋ ମା ଆଜି ମାଛ କାଟିବାକୁ ବସିଯାଇଛି। ଆଉ ଇଏ ତାଙ୍କୁ ଗପିବାରେ ବ୍ୟସ୍ତ ଏମାନେ। ତ ମୋ ମା ମାଛ କାଟୁଛି। ଏ ଦେଖନ୍ତୁ ମୋ ଫେଭରେଟ୍ ମାଛ, ଇଏ ବାହାଲ ମାଛ ମୋର ଭାରି ପସନ୍ଦ, ସେଥିଲାଗି ମୋ ମା କାଟୁଛି। ଆଉ ଦେଖନ୍ତୁ ଆମର କେତେ ଜଣ ମେମ୍ବର ସେଠି ଅଛନ୍ତି ଖାଇବା ପାଇଁ। 3 ଜଣ ମେମ୍ବର ପୁରା ସେଠି ବସି ଯାଇଛନ୍ତି। ମୋ ମାଆକୁ ଚାହିଁକି ପୁରା ବସିଛନ୍ତି। ସେଠି ଚାରି ଜଣ ମେମ୍ବର ସେଠି ବସିଛନ୍ତି। ମୋ ମା କାଟୁଛି, ସେ ତାଙ୍କୁ ଅନେଇଛନ୍ତି। ଆମ ଗେଲନ୍ ତାର କଇଥ ଫଟଉଛି, ଯିବ ନେଇକି ସ୍କୁଲ ତା କଲେଜ ନେଇକି ଯିବ, ସେ ଖାଇବ। ଦେଖନ୍ତୁ କେତେ ସୁନ୍ଦର, କାହାର ପାଟିରୁ ଲାଳ ଗଡ଼ୁଛି କୁହନ୍ତୁ। ଆଉ ମୋ ପାଟିରୁ ତ, ମୁଁ ତ କଥା କହିପାରୁନି, ତ ପାଟିରୁ ଲାଳ ଗଡ଼ିଲାଣି ମୋର। ଦେଖନ୍ତୁ କେତେ ବଡ଼ କଇଥ, ପୁରା ଲାଳ ଗଡ଼ୁଛି ପାଟିରୁ ଦେଖିଲା ବେଳକୁ। ଚାଲୁନ ଯିବା ଆମ ଧାନ ଆଡ଼େ। ତ ଆମର ତ ସବୁ ମେସିନ୍ରେ କଟା ହେଉଛି। ଏବେ ଏତିକି କଚଡ଼ା ଆସିଛି, ଆଉ ବେଶୀ ନାହିଁ। ଆଉ ବଦାଡ଼ି ଆମର ବସୁନି। ଆଉ ଆଜି ମମି ନାହିଁ ବୋଲି ଧାନ ମୁଁ ଅପେକ୍ଷା କରିଛି, ଢଳା ହେଉଛି।